Hello student, welcome to my Barik Education channel. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁ ଅଷ୍ଟମର ଗଣିତର କ୍ୱେଶ୍ଚିନ୍ ଆନ୍ସର୍ ଯେଉଁ ଦିଆଯାଇଥିଲା ଖରା ଛୁଟି ପାଇଁ, ହେଲା। ଓକେ, ଏବେ ଆମେ ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏଠି ସାତଟି କ୍ୱେଶ୍ଚିନ୍ ଗଣିତର ଦିଆଯାଇଛି ଆଉ ସାତଟି କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଏଇ ଭିଡ଼ିଓରେ ଜାଣିବା। ଏକ ନମ୍ବର କ୍ୱେଶ୍ଚିନ୍ଟି ଆପଣମାନେ ଦେଖିପାରୁଥିବେ, ତୁମ ଚତୁଃପାର୍ଶ୍ୱରେ ଥିବା ସସୀମ ସେଟ୍, ଅସୀମ ସେଟ୍ ଓ ଶୂନ୍ୟ ସେଟ୍ ପ୍ରତ୍ୟେକର ଦୁଇଟି ଲେଖାଏଁ ଉଦାହରଣ ଲେଖ। ଆମେ ଏବେ ଲେଖିବା ତାର। ତାହେଲେ ଏବେ ଆମେ ଦେଖିବା ସସୀମ ସେଟ୍ର ଉଦାହରଣ ଗୁଡ଼ିକ। ଇଂରାଜୀ ବର୍ଣ୍ଣମାଳାର ସମସ୍ତ ବର୍ଣ୍ଣମାଳାର ସେଟ୍ ଆଉ 20ରୁ 50 ମଧ୍ୟରେ ସମସ୍ତ ମୌଳିକ ସଂଖ୍ୟାମାନଙ୍କର ସେଟ୍। ତାପରେ ଅସୀମ ସେଟ୍କୁ ଯିବା। ଅସୀମ ସେଟ୍ର ଉଦାହରଣ ଦେଖ, ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଆଉ ପକ୍ଷୀମାନଙ୍କର ସେଟ୍, ମାନେ ପକ୍ଷୀ ଦଳମାନଙ୍କର ସେଟ୍ ବା ପକ୍ଷୀମାନଙ୍କର ସେଟ୍ କହିଲେ ଚଳିବ ଆଉ ପକ୍ଷୀ ଦଳମାନଙ୍କର ସେଟ୍ ମଧ୍ୟ କହିଲେ ଚଳିବ। ଯେତେବେଳେ ପକ୍ଷୀ ଦଳ ଉଡ଼ିକି ଯାଉଥିବେ ଆକାଶରେ, ସେତେବେଳେ ଗଣିବା, ଗଣି ହେବ କି? ଆଉ ପକ୍ଷୀମାନଙ୍କର ସେଟ୍ ହେଲେ ବହୁତ ପକ୍ଷୀ ଅଛନ୍ତି, ଆମେ ଗଣିପାରିବା, ପକ୍ଷୀମାନଙ୍କର ସେଟ୍ ହେବ। ତାପରେ ଶୂନ୍ୟ ସେଟ୍କୁ ଯିବା। ଶୂନ୍ୟ ସେଟ୍ ହେଲା 20ରୁ 22 ମଧ୍ୟରେ ଥିବା। ନେକ୍ସଟ ଦ୍ୱିତୀୟଟି ହେଲା 2ରୁ 3 ମଧ୍ୟରେ ଥିବା ଗଣ ସଂଖ୍ୟାର ସେଟ୍। 20ରୁ 22 ମଧ୍ୟରେ ଥିବା ମୌଳିକ ସଂଖ୍ୟାର ସେଟ୍ କେଉଁଟା? ମୌଳିକ ସଂଖ୍ୟା ହିଁ ନାହିଁ 20ରୁ 22 ମଧ୍ୟରେ। ତାପରେ 2ରୁ 3 ମଧ୍ୟରେ ଥିବା ଗଣନ ସଂଖ୍ୟାର ସେଟ୍। 2ରୁ 3 ମଧ୍ୟରେ ଗଣନ ସଂଖ୍ୟା ହିଁ ନାହିଁ। ଦୁଇ ପରେ ତ ତିନି ରହୁଛି ନା, ସେଥିପାଇଁ ଏ ଦୁଇଟା କ'ଣ ଶୂନ ରହୁଛି। ମାନେ କିଛି ଏକ, ଦୁଇ, କିଛି ମାନେ କିଛିଟା ହିଁ ନାହିଁ ନା, ଶୂନ ରହୁଛି। ସେଥିପାଇଁ ଏ ହେଲା ଶୂନ୍ୟ ସେଟ୍ରେ ଗଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଦେଖିବା। ହଁ, ଏଠି ଆପଣମାନେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିପାରୁଥିବେ, ଦୁଇ ନମ୍ବର କ୍ୱେଶ୍ଚିନ୍। ଇଂରାଜୀ ଅକ୍ଷର ସ୍ୱରବର୍ଣ୍ଣ ସେଟ୍ଟିକୁ ତାଲିକା ପଦ୍ଧତିରେ ଲେଖ। ଏଠି ଦେଇଛି, ଇଂରାଜୀ ସ୍ୱରବର୍ଣ୍ଣ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା। ଦେଖ, ଏଠି ମୁଁ ଲେଖିଦେଇଛି ଏ ଏ ଇ I O you, ତାଲିକା ପଦ୍ଧତିରେ ମୁଁ ଲେଖିଦେଇଛି, ହେଲା। ଏଇ ଆନ୍ସର୍ ଗୁଡ଼ିକ ତୁମମାନେ ଲେଖିବ। ତାପରେ ମୁଁ ଅଲରେଡ଼ି ଇଂଲିଶ ଆଉ ଏମ୍ଆଇଏଲ୍ର କ୍ୱେଶ୍ଚିନ୍ ଆନ୍ସର୍ ଛାଡ଼ି ଦେଇଛି, ତୁମମାନେ ଯାଇକି ଦେଖିଦେବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତାପରେ ତିନି ନମ୍ବର, ଯଦି ଏ ଇକ୍ୱାଲ୍ସ ଟୁ 1, 2, 3, 4, 5, ବି ଇକ୍ୱାଲ୍ସ ଟୁ 3, 4, 5, 6, 7 ସେଟ୍, ତେବେ A union B equals to dash ଏବଂ A intersection B equals to dash, ୟାର ଆନ୍ସର୍ ଆମେ ଜାଣିବା, ହେଲା। ଆଉ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଏମ୍ଆଇଏଲ୍ ଆଉ ଇଂଲିଶର କ୍ୱେଶ୍ଚିନ୍ ଆନ୍ସର୍ ଦେଖିଦିଅ। ଦେଖ, ଏଠି 1, 2, 3, 4, ଏ ଇକ୍ୱାଲ୍ସ ଟୁ 1, 2, 3, 4, 5ର ସେଟ୍, ବି ଇକ୍ୱାଲ୍ସ ଟୁ 3, 4, 5, 6, 7 ସେଟ୍। ଏ ୟୁନିୟନ୍ ବି ଯେତେବେଳେ ଆମେ କାଢ଼ିବା, କ'ଣ ନା ଏ ଜାଗାରେ 1, 2, 3, 4, 5 ଲେଖିଲେ, ୟୁନିୟନ୍ 3, 4, 5, 6, 7କୁ ସେଟ୍ ଭିତରେ ସବୁ ଲେଖିଲେ। ତାପରେ ଇକ୍ୱାଲ୍ସ ଟୁ ଟୋଟାଲଟାକୁ ଲେଖିଦେବା, 1, 2, 3, 4, 5, 6, 7। ଟୋଟାଲଟା ମାନେ କ'ଣ ନା ଡବଲ୍ ଯେଉଁଟା ରିପିଟ୍ ହେଇଛି, ତାକୁ ଗୋଟିଏ ଥର ଲେଖିବା, ଡବଲ୍ ଥର ଆଉ ଲେଖିବାନି। ଏ ଇଣ୍ଟରସେକ୍ସନ୍ ବି ଯେଉଁଟା 1, 2, 3, 4, 5 ରହିଲା ଆଉ 3, 4, 5, 6, 7 ଏପଟେ ରହିଲା। ଯେଉଁଗୁଡ଼ିକ ଇଣ୍ଟରସେକ୍ସନ୍ରେ କ'ଣ ନା ଯେଉଁଗୁଡ଼ିକ ରିପିଟ୍ ହେଇଛି, ସେଇଗୁଡ଼ିକ ହେବ ଆନ୍ସର୍। ଆଉ ୟୁନିୟନ୍ରେ କ'ଣ ନା ଯେଉଁଗୁଡ଼ିକ ରିପିଟ୍ ହେଇଛି, ସେଗୁଡ଼ିକ କ'ଣ ନା ଗୋଟେ ଗୋଟେ ରହିବ। ଦୁଇଥର ଯେଉଁଟା ରିପିଟ୍ ହେଇଛି, ଗୋଟେ ଗୋଟେ ରହିବ। ଏଠି ଯେଉଁଟା ଦୁଇଥର ରିପିଟ୍ ହେଇଛି, ସେଇଟା ହେବ ଆନ୍ସର୍। ଆମ 3, 4, 5 ଆନ୍ସର୍। ନେକ୍ସଟ ଚାରି ନମ୍ବର, ଭିନ୍ନ ଭିନ୍ନ ଯେକୌଣସି ତିନୋଟି କୋଣ ଅଙ୍କନ କରି ସେଗୁଡ଼ିକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଲେଖ ଏବଂ ପ୍ରତ୍ୟେକ କେଉଁ ପ୍ରକାର କୋଣ ଚିହ୍ନିଟ କର, ହେଲା। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। କ୍ଲିକ୍ କରିଦେଲେ ଏମିତିକା ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦିଅ। ଦେଖ, ଏଠି ମୁଁ ଚିତ୍ର କାଟି ଦେଇଛି। ପ୍ରଥମେ ଗୋଟେ ସୂକ୍ଷ୍ମ କୋଣ କାଟିଛି, ତାର କୋଣର ପରିମାଣ ହେଲା 60 ଡିଗ୍ରୀ, ହେଲା। ଏଇଟା ହେଲା 60 ଡିଗ୍ରୀ। ତାପରେ ଗୋଟେ ସମକୋଣ କାଟିଛି। ସମକୋଣ ତ୍ରିଭୁଜ ନାଁ ହେଲା ଡି ଇ ଏଫ୍, ଏଇଟା ହେଲା 90। ଆଉ ସ୍ଥୂଳକୋଣୀୟ ତ୍ରିଭୁଜ ଗୋଟେ କାଟିଛି, ତାର ନାଁ ହେଲା ପି କ୍ୟୁ ଆର୍, ଏଇଟା ହେଲା 105 ଡିଗ୍ରୀ। ତିନୋଟି ଚିତ୍ର କହିଥିଲା, ମୁଁ ତିନୋଟି ଚିତ୍ର କାଟିଦେଲି ଆଉ ତାର ମାପିକି ମଧ୍ୟ ଲେଖିଦେଲି। ତୁମମାନେ ଚିତ୍ର କାଟି ମାପିକି ଲେଖିବ, ହେଲା। ମାପିକି ନ ଲେଖିଲେ ପ୍ରୋବ୍ଲେମ୍ ହେଇଯିବ, ସେ ଯଦି ଟିଚର୍ ମାପିବେ। ସେଥିପାଇଁ ତୁମେ ମାପିକି ଲେଖିବ, ଚିତ୍ର କରିବ ଆଉ ମାପିକି ମଧ୍ୟ ଲେଖିବ। ନେକ୍ସଟ ଆମେ ଯିବା ପାଞ୍ଚ ନମ୍ବର, ଉକ୍ତ କୋଣର ନାମ, ଶୀର୍ଷ ଓ ବାହୁମାନଙ୍କର ନାମକରଣ କର, ହେଲା। ପାଞ୍ଚ ନମ୍ବର ଆନ୍ସର୍ ଦେଖିବା ଆମେ। ଓକେ, ପାଞ୍ଚ ନମ୍ବର ଆନ୍ସର୍ ଆମେ ଦେଖିବା। ଯେଉଁ ଦେଲା କ'ଣ ନା ଉକ୍ତ କୋଣର ନାମ, ଶୀର୍ଷ ଓ ବାହୁମାନଙ୍କର ନାମକରଣ ଆମେ କରିବା। ଦେଖ, ଏଇ ଯେଉଁ ତ୍ରିଭୁଜ ତିନୋଟି କାଟିଥିଲେ ତାରି ଏଠି ଦେଖ, କୋଣ ଏ ବି ସି ହେଲା, ଏଇଟା ବି କୋଣ ରହିଲା, ଶୀର୍ଷବିନ୍ଦୁ ବି, ବାହୁ ହେଲା ବି ଏ ବି ସି। ତାପରେ ଏପଟର ନେକ୍ସଟ ସମକୋଣର କୋଣ ହେଲା ଡି ଏଫ୍, ତାପରେ ଶୀର୍ଷବିନ୍ଦୁ ହେଲା ଇ। ବାହୁ ହେଲା ଇ ଡି ବାହୁ, ଇ ଏଫ୍ ବାହୁ। ତାପରେ ସ୍ଥୂଳକୋଣୀ, ସ୍ଥୂଳକୋଣୀ ଆମେ ଦେଖିବା। ସ୍ଥୂଳକୋଣୀ ଦେଖିବା ଆମେ। ହେଲା, ଏଇଟା ସୂକ୍ଷ୍ମ କୋଣ ଗଲା, ସମକୋଣ ଗଲା। ଏବେ ନେକ୍ସଟ ଆମେ ସ୍ଥୂଳକୋଣ ଦେଖିବା। ଏଠି ସ୍ଥୂଳକୋଣୀ କୋଣର ନାଁ ହେଲା କ'ଣ ନା ପି କ୍ୟୁ ଆର୍। କୋଣର ନାଁ ହେଲା ପି କ୍ୟୁ ଆର୍। ଶୀର୍ଷବିନ୍ଦୁ ହେଲା କ୍ୟୁ, ବାହୁ ହେଲା କ୍ୟୁ ପି ବାହୁ ଆଉ କ୍ୟୁ ଆର୍ ବାହୁ। ହେଲା, ତମମାନଙ୍କୁ ଏଇ ଯେଉଁ ତିନୋଟି ତ୍ରିଭୁଜ କାଟିଥିଲେ 4 ନମ୍ବରରେ, ସେଇଟା 5 ନମ୍ବରରେ ପଚାରିଛି। ତା ଶୀର୍ଷବିନ୍ଦୁ, କୋଣ, ବାହୁକୁ ଚିହ୍ନଟ କରିବା ପାଇଁ। ଆମେ ଚିହ୍ନଟ କରିଦେଲେ। ଆଉ ଏଇଟା ତମେ ଆନ୍ସର୍ ଲେଖିଲେ ତୁମର ଠିକ୍ ହେବ ଆନ୍ସର୍। ହେଲା, ନେକ୍ସଟ ଆମେ ଯିବା, 6 ନମ୍ବରକୁ ଯିବା। ହେଲା, 6 ନମ୍ବରକୁ ଯିବା। ଭିଡ଼ିଓଟି ଭଲ ଲାଗୁଛି ଯଦି କମେଣ୍ଟରେ ୟେସ୍ ଲେଖି ସେଣ୍ଡ କରିଦିଅ। ନେକ୍ସଟ 6 ନମ୍ବର, ଦୁଇଟି ସୂତା ଖଣ୍ଡ ନିଅ, ନେଇ ଅଠା ସାହାଯ୍ୟରେ ଏପରି ସଂଯୋଗ କର ଯେପରି ସେମାନେ ପରସ୍ପରକୁ ଛେଦ କରିବେ। ଛେଦ ହେଲା ପରେ ସମୁଦାୟ କେତୋଟି କୋଣ ସୃଷ୍ଟି ହେଲା? ଉତ୍ପନ୍ନ କୋଣଗୁଡ଼ିକର ନାମିତ କର ଓ ପରିମାଣ ମାପି ଲେଖ। ହେଲା, ତାହେଲେ ଏଟାକୁ ଦେଖ, ଦେଇଛି କ'ଣ? ଦୁଇଟି ସୂତା ଖଣ୍ଡ ନେଇ ଅଠା ସାହାଯ୍ୟରେ ତାକୁ କ'ଣ ନା ଏପରି ସଂଯୋଗ କର ଯେପରିକି ସେମାନେ ପରସ୍ପରକୁ ଛେଦ କରିବେ। ଛେଦ ହେଲା ପରେ ସମୁଦାୟ କେତୋଟି କୋଣ ସୃଷ୍ଟି ହେଲା? ଉତ୍ପନ୍ନ କୋଣ ଗୁଡ଼ିକ ନାମକରଣ କରିବା ପାଇଁ କହିଛି। ମାନେ ଏଠି ଚିତ୍ରଟି ଦେଖିପାରୁଥିବେ, ଏଠି ମୁଁ ଚିତ୍ର କରିଦେଇଛି ଆଉ ତାର କୋଣର ପରିମାଣ ମଧ୍ୟ ଲେଖିଦେଇଛି। ନେକ୍ସଟ ଆମେ 7 ନମ୍ବର ଯିବା। ନିଜେ ନିଜ ଖାତାରେ 1ରୁ 15 ଯାଏ ସଂଖ୍ୟା ଲେଖି ସେଗୁଡ଼ିକ ବର୍ଗ ଓ ଘନର ଏକ ଚାର୍ଟ ପ୍ରସ୍ତୁତି କର। ତାର ଆନ୍ସର୍ ମଧ୍ୟ ମୁଁ ଲେଖିଦେଇଛି। ଏବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ତାର ଆନ୍ସର୍। ପ୍ରଥମେ ସଂଖ୍ୟା ଲେଖିଛି, ତାପରେ ତାର ବର୍ଗ ଲେଖିଛି, ତାପରେ ତାର ଘନ ଲେଖିଛି। 1ର ବର୍ଗ ହେଲା 1, ତାର ଘନ ହେଲା 1। 2ର ବର୍ଗ ହେଲା 4, ତାର 2ର ଘନ ହେଲା 8। 3ର ବର୍ଗ ହେଲା 9, 3ର ଘନ ହେଲା 27। ମାନେ ଏଠି କ'ଣ, ତାପରେ ତମେମାନେ ତ ବର୍ଗ ଆଉ ଘନ ଜାଣିଥିବ, ଷଷ୍ଠରୁ ତମେମାନେ ପଢ଼ିକି ଆସିଛ। 4 ବର୍ଗ ହେଲା 16, ଘନ ହେଲା 64। 5ର ବର୍ଗ ହେଲା 25, ଘନ ହେଲା 125। 6ର ବର୍ଗ ହେଲା 36, ତାର ଘନ ହେଲା 216 ନା, 6ର ଘନ ହେଲା 216। 6କୁ ତିନି ଥର ଗଣିଲେ 216 ହେବ। 7ର ବର୍ଗ ହେଲା 49, 7ର ଘନ ହେଲା 343। 8ର ଘନ ହେଲା ସରି, 8ର ବର୍ଗ ହେଲା 64, 8ର ଘନ ହେଲା 512। 9ର ବର୍ଗ ହେଲା 81, 9ର ଘନ ହେଲା 729। 10 ତ ପୁରା ସହଜ। 10ର ବର୍ଗ 100, ତାର ଘନ 1000। 11ର ବର୍ଗ 121, 11 ଘନ 1331। 12ର ଘନ 144, 12ର ଘନ 1728 ବା 1728। 13ର ବର୍ଗ ହେଲା 169, 13ର ଘନ ହେଲା କେତେ? 2197। ତାପରେ ନେକ୍ସଟ 14 ଯିବ। 14ର ବର୍ଗ ହେଲା 196, 14ର ଘନ ହେଲା 2744। 15ର ବର୍ଗ ହେଲା 225, 15ର ଘନ ହେଲା 3375। Thank you. ଭିଡ଼ିଓଟି ଭଲ ଲାଗି ଯଦି ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ।